ପାରାଦୀପ ନଗର ବିଜେପି ପକ୍ଷରୁ ବାଲିଝରାର ୱାର୍ଡ ନମ୍ବର 5ରେ ସେବା ସମର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମର୍ପଣ କାର୍ଯ୍ୟକ୍ରମରେ ବିଜେପିର ସଦସ୍ୟମାନେ ଘର ଘର ବୁଲି କରୋନା ଭୂତାଣୁଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରିବା ବିଷୟରେ ବାଲିଝରା ବସ୍ତି ବାସିନ୍ଦାମାନଙ୍କୁ ସଚେତନ କରି ନିଜ ହାତରେ ମାସ୍କ ପିନ୍ଧାଇ ମାସ୍କର ମହତ୍ୱ ବୁଝାଇଥିବା ଦେଖିବାକୁ ମିଳିଥିଲା। ଏହି ସେବା ସମର୍ପଣ କାର୍ଯ୍ୟକ୍ରମରେ ସଚେତନମୂଳକ ବାର୍ତ୍ତାକୁ ସାଦରେ ଗ୍ରହଣ କରିଥିଲେ ବାଲିଝରା ୱାର୍ଡ ନମ୍ବର 5ର ବାସିନ୍ଦା। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।